ଆସନ୍ନ ବର୍ଷାର ଅନ୍ଧକାର ପ୍ରାଗୈତିହାସିକ ସରୀସୃପ ପରି ଆକାଶକୁ ଗ୍ରାସ କରିଯାଇଛି। ଷ୍ଟେସନ ରାସ୍ତାରେ ବୁଲାକୁକୁର ଗୁଡ଼ାଙ୍କର ସୁଦ୍ଧା ଦେଖାନାହିଁ। କିଏ ଯାଇ କେଉଁଠି ଆତ୍ମରକ୍ଷା କଲେଣି। ବିଜୁଳି କେଇଥର ଲକ୍ ଲକ୍ ହେଇ ଖେଳିଗଲା। ମୁଣ୍ଡଟା ଅବିକା ଅନ୍ଧାରରେ ବାଡ଼େଇ ହୋଇଯାଇଥାନ୍ତା ରାସ୍ତାକଡ଼ର ଟେଲିଗ୍ରାଫ ଲାଇନ ଖୁମ୍ପରେ। ଅନ୍ଧାରରେ ନରେନ୍ଦ୍ର ବାଟ ଛାଡ଼ି ଅବାଟରେ ଚାଲୁଥିଲା। ଓହୋ, ଆହୁରି ଅଧେ ବାଟ, ବର୍ଷା ପଡ଼ିଲା ପରା। ବଡ଼ ବଡ଼ ବରକୋଳିଆ ଟୋପା। ସମୟ 12:45, 2:57। ଆଉ 3 ଘଣ୍ଟା ବାକି। 5 ଡାଉନ୍ କୋଉଠି ହେଇଥିବ ଅବିକା? ମଧୁପୁର ନା ସାଙ୍କ୍ରେଲ ନା କମାରଘାଟି? ହିଂସ୍ର ଆନନ୍ଦରେ ନରେନ୍ଦ୍ରର କ୍ଳାନ୍ତ ଅବଶ ପାଦ ଦୁଇଟା ସତେଜ ଆଉ ଚଞ୍ଚଳ ହୋଇଉଠିଲା। ନା, ଏତେ ଶୀଘ୍ର ସେଲ୍‌କୁ ଫେରିବା ପାଇଁ ମନ ଡାକେ ନା। ଜୀବନର ଅସୁମାରି ରାତି ଭିତରେ ଇଏ ଗୋଟିଏ ସ୍ମରଣୀୟ ରାତି। ବର୍ଷାର ବେଗ ବଢ଼ି ଉଠିଛି, ଆଉ ତା ଭିତରେ ଝଡ଼ ବି। ଝଡ଼ ଓ ବର୍ଷାର ଅପୂର୍ବ ଦ୍ୱନ୍ଦ୍ୱ ନୃତ୍ୟ ଆଉ ବଜ୍ରର ମାଦଲ, ଜରାଜୀର୍ଣ୍ଣ ଶିଥିଳ ପଙ୍ଗୁ ଅଥର୍ପ ସମାଜ ବିରୁଦ୍ଧରେ ବିଦ୍ରୋହର ବେଦଗାନ। ବିଜୁଳିଟା ପୁଣି ଲକ୍ ଲକ୍ ହେଇ ଖେଳିଗଲା। ବାହାତି ଗଳି ରାସ୍ତାରେ ବାଙ୍କିଗଲେ ଛୋଟକଳର ଶ୍ରମିକ ବସ୍ତି। ରାତି 2 ସିଫ୍ଟର ଶ୍ରମିକମାନେ ବର୍ଷା ଆସନ୍ନ ଦେଖି ମିଲ୍କୁ ଚାଲିଗଲେଣି। ଇସ୍, ସିଗାରେଟ୍ ଗୁଡ଼ା ବର୍ଷାରେ ଭିଜି କାଦୁଅ ହୋଇଗଲାଣି। ନନ୍ ସେନ୍ସ। ଦୂରରେ ଗୋଟାଏ ଟ୍ରେନ୍ର ଶବ୍ଦ ଶୁଭୁଛି। ନରେନ୍ଦ୍ର ଚମକି ପଡ଼ିଲା। ଅପ୍ ନା ଡାଉନ୍? ଅପ୍ ନିଶ୍ଚୟ। ମହିନା ନଦୀର ପୋଲ ଉପରେ ଆସୁଛି, ମାଲଗାଡ଼ି ଗୋଟାଏ ହୋଇଥିବ। ଅବିକା ତା ଆଉ ପାସେଞ୍ଜର ନାହିଁ। ସକାଳ 5:40 5 ଟାଉନ୍, ନୟନପୁର ଏକ୍ସପ୍ରେସ୍, ନୂଆ କାନାଡ଼ିଆନ୍ ମେସିନ୍, ଘଣ୍ଟାକୁ 80 ମାଇଲ୍ ସ୍ପିଡ୍। ଅନ୍ଧକାର ପୃଥିବୀ ଉପରେ ଧାଇଁ ଚାଲିଛି ଲୌହ ଦୈତ୍ୟ ପରି। ନରେନ୍ଦ୍ରର ପାଦ 2 ରହିଗଲା। 472 ମାଇଲ୍ ଖୁଣ୍ଟି, ତାପରେ ମେଘାବ୍ରିଜ୍। ନରେନ୍ଦ୍ରର ମୁଣ୍ଡଟା କିପରି ବୁଲେଇଦେଲା ଆଉ ଭାବି ହୁଏ ନା। ନାରୀକଣ୍ଠର ଆର୍ତ୍ତକ୍ରନ୍ଦନ, ଶିଶୁର ଚିତ୍କାର, ବୃଦ୍ଧର ଆର୍ତ୍ତନାଦ, ବୃଦ୍ଧର ମରଣ ଯନ୍ତ୍ରଣା, ହଁ, ମୃତ୍ୟୁର ଅଟ୍ଟହାସ୍ୟ। କାଲି ଖବରକାଗଜର ସକାଳ ସଂସ୍କରଣରେ ବଡ଼ ବଡ଼ ହରଫରେ ପ୍ରକାଶ ପାଇବ ନୟନପୁର ଏକ୍ସପ୍ରେସ୍ର ଶୋଚନୀୟ ଦୁର୍ଘଟଣା। ଏ ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା, ହଁ, ହତ୍ୟା ନୁହେଁ ତ ଆଉ କ'ଣ? କେଉଁ ନିରୀହ ବୃଦ୍ଧ ହୁଏତ ଜାକିଜୁକି ହେଇ ବେଞ୍ଚଟା ଉପରେ ଢୁଳାଉଥିବ, ନିଦଭରା ଆଖିରେ ତଥାପି ଲାଖି ରହିଥିବ ଆସନ୍ତାକାଲିର ସାତରଙ୍ଗୀ ଇନ୍ଦ୍ରଧନୁର ସ୍ୱପ୍ନ। ତୃତୀୟ ଶ୍ରେଣୀର ଗୋଟିଏ ବଗି, ଗୋଟାଏ ଇଣ୍ଟରକ୍ଲାସ୍ ବଗି ଭିତରକୁ ଟେଲିସ୍କୋପ୍ କରିଯାଇଥିଲା ବିଶେଷ ସମ୍ବାଦଦାତାଙ୍କ ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ଏ ହତ୍ୟା, ନିର୍ମମ, ପାଶବିକ ଆଉ ଜଘନ୍ୟ, ତଥାପି ଇତିହାସର ପୃଷ୍ଠା ଲେଉଟାଇ ଦେଖ, ଦେଖିବ ଯେ ଯେତିକି ନିର୍ମମ ନରହନ୍ତା ତା ପାଇଁ ସେତିକି ବେଶି ଜୟଗାନରେ ପୃଷ୍ଠା ପରେ ପୃଷ୍ଠା ମୁଖରିତ ହୋଇଉଠିଛି। ଆଲେକ୍ଜାଣ୍ଡାର, ଅଶୋକ, ଖାରବେଳ, ଶିବାଜୀ, ନେପୋଲିଅନ, ହିଟଲର, ସମସ୍ତେ। ଶ୍ରମିକ ବସ୍ତିର ଗୋଟିଏ କୁଡ଼ିଆରେ ଧୂଆଁଳିଆ ଲଣ୍ଠନଟାଏ ଚଳୁଛି ମିଞ୍ଚି ମିଞ୍ଚି ହୋଇ। କିଏ ଜଣେ ଓଠରେ ଖଣ୍ଡେ ପିଙ୍କା ଲଗାଇ ବସିଛି କୁଡ଼ିଆ ଦୁଆରେ। ପିଙ୍କାନିଆଁ ଦବ୍ଦବ୍ କରୁଛି ଅନ୍ଧାରରେ। କିଏ, କାହା ଲାଗି ଏ ପ୍ରତୀକ୍ଷା? ନରେନ୍ଦ୍ର ଡାକିଲା। କିଏ? ଲୋକଟା କଣ୍ଠ ଚିହ୍ନିପାରିଲା ହୁଏତ। ଛତିଶଗଡ଼ି ଭାଷାରେ ଜବାବ ଦେଲା, ମୁଁ ବାବୁ। କମଳାର ମା ଏ ଝଡ଼ ବର୍ଷାରେ କେମିତି ଯେ ମିଲ୍ରୁ ଫେରିବ ତାକୁ ଅନେଇ ବସିଛି। ନରେନ୍ଦ୍ରର ସାରା ଦେହ ବର୍ଷା ପାଣିରେ ଭିଜି ଜୁଡ଼ୁବୁଡ଼ୁ ହୋଇଛି। କାଦୁଅ ରାସ୍ତା ଉପରୁ ନରେନ୍ଦ୍ର ଉଠିଯାଇ ସେ କୁଡ଼ିଆ ଭିତରକୁ ପଶିଗଲା। ବିନ୍ଦିଆ, ବିଡ଼ି ରଖିଛୁ କିରେ?
ଏ ସମୟରେ ପୁଣି ଏ ଅବସ୍ଥାରେ ନରେନ୍ଦ୍ରକୁ ଦେଖି ବିନ୍ଦିଆ ପ୍ରଥମେ ସାମାନ୍ୟ ବିସ୍ମିତ ହୋଇଯାଇଥିଲା। କିନ୍ତୁ ଏ ବାବୁମାନଙ୍କ କଥା ବିନ୍ଦିଆକୁ ବେଶ ଜଣା। ଏମାନଙ୍କ ପାଇଁ ଦିନ ନାହିଁ, ରାତି ନାହିଁ, ଝଡ଼ ନାହିଁ କି ବର୍ଷା ନାହିଁ। ବିନ୍ଦିଆ ଆଉ କିଛି ନ କହି କୁଡ଼ିଆର ଗୋଟେ କୋଣରୁ କେଇ ଖଣ୍ଡ ବିଡ଼ି କାଢ଼ି ନରେନ୍ଦ୍ର ହାତକୁ ବଢ଼ାଇଥିଲା। ସନ୍ତସନ୍ତିଆ ଚଟାଣ ଖଣ୍ଡେ ହେଁସ ଉପରେ ଜାକିଜୁଖି ହୋଇ ଶୋଇଛନ୍ତି ବିନ୍ଦିଆର ସାନ ଝିଅ କମଳା ଆଉ ବିମଳା। କମଳା ମାଆର ସ୍ଥାନ ଖାଲି ପଡ଼ିଛି। ନରେନ୍ଦ୍ର ଲଣ୍ଠନରୁ ଖଣ୍ଡେ ବିଡ଼ିରେ ନିଆଁ ଲଗାଇଲା। ନୟନପୁର ଏକ୍ସପ୍ରେସ୍ରେ ସନ୍ଧ୍ୟାବେଳେ କେଉଁ ଜଣେ ସ୍ତ୍ରୀ ହୁଏତ ଚଢ଼ିଥିବ, ସାଙ୍ଗରେ ତାର ହୁଏତ ଥିବ ଗୋଟିଏ ଛୋଟ ଶିଶୁ, ଲକ୍ଷ୍ୟ ତାର ହୁଏତ ମସୁଦଗଡ଼। ରାତି 2:57 ପହଞ୍ଚିବ ନୟନପୁର ଏକ୍ସପ୍ରେସ୍। ଶିଶୁଟି ନିଶ୍ଚିନ୍ତରେ ଶୋଇପଡ଼ିଛି ବର୍ଥର ଗୋଟିଏ କୋଣକୁ, ହେଲେ ସ୍ତ୍ରୀଟିର ଆଖିକୁ ନିଦ ନାହିଁ। ଝରକାର କାଚ ପକାଇ ଦେଇ ଖାଲି ଚାହିଁ ରହିଛି ବାହାରର ଅନ୍ଧକାର ଭିତରକୁ। ନୟନପୁର ଏକ୍ସପ୍ରେସ୍ ଚାଲିଛି ଘଣ୍ଟାକୁ 80 ମାଇଲ। ମସୁଦଗଡ଼ରେ ହୁଏତ ସ୍ୱାମୀ ତାର ଘର ଛାଡ଼ି, ସଂସାର ଛାଡ଼ି ଦିନ ପରେ ଦିନ ଗଧ ଖଟଣି ଚଳାନ୍ତି ସଂସାର ପ୍ରତିଫଳନ ପାଇଁ। ଏ ଝଡ଼ ରାତିରେ ସେ ଷ୍ଟେସନକୁ ଆସିବେ ତ? ହଁ, ଆସିଥିବେ ନିଶ୍ଚୟ। ଚିଠି ଲେଖିଥିଲେ, ବହୁ କଷ୍ଟରେ ଖଣ୍ଡେ ଭଡ଼ା ଘର ପାଇଛନ୍ତି। ଘର ସାମ୍ନାକୁ କୁଆଡ଼େ ଖଣ୍ଡେ ଛୋଟ ବାଡ଼ି ଅଛି, ସୁନୁ ସକାଳ ସଞ୍ଜରେ ଖେଳିବ ସେଇଠି। କିଛି ଫୁଲ ଲଗାଇଦେଲେ ବି ଚଳିବ, ଫୁଲ ନହେଲେ ବେଣୀ ବନ୍ଧା ଚଳେ ନା। ନୟନପୁର ଠାକୁର ବଗିଚାରେ ସିନା ଅସୁମାରୀ ଫୁଲ। ଏଇ ତ ମେଘାବ୍ରିଜ ପଡ଼ିଲା। ନୟନପୁର ଏକ୍ସପ୍ରେସ୍ରେ ଯେଉଁ ଯାତ୍ରୀମାନେ ଶୋଇବା ପାଇଁ କୌଣସି ସୁବିଧା କରିପାରିନଥିବେ, କୌତୁହଳରେ ଝରକା ବାଟେ ସେମାନେ ଚାହିଁ ଦେଖିବେ ତଳର ମେଘାବ୍ରିଜ, ତାପରେ ମସୁଦଗଡ଼। ଅନେକ ଯାତ୍ରୀ ଓହ୍ଲାନ୍ତି ସେଇଠି, ସବୁ କମ୍ପାର୍ଟମେଣ୍ଟ ହଠାତ୍ କର୍ମବ୍ୟସ୍ତତାରେ ଚଳଚଞ୍ଚଳ ହୋଇଉଠେ। ସେ ସ୍ତ୍ରୀ ଲୋକଟି ହୁଏତ ନିଦ୍ରିତ ଶିଶୁଟିକୁ ଉଠାଉଥିବ। ସୁନୁ, ଉଠ ବାବା, ହେଇ ବାପା ଆସିଛନ୍ତି। ତାପରେ 472 ମାଇଲ ଫିସ୍ ପ୍ଲେଟ୍ ଉଠିଯାଇଛି। ନୟନପୁର ଏକ୍ସପ୍ରେସ୍। ନରେନ୍ଦ୍ର ଝଡ଼ ପରି କୁଡ଼ିଆ ବାହାରକୁ ଧାଇଁ ପଳାଇଲା। ବସ୍ତି ମଝିରେ ଦସ୍ତା ଛାଉଣି ଗୋଟିଏ ଭଙ୍କା କର, ସେଇଟା ସେଲ୍। ନରେନ୍ଦ୍ର ଦରଜା ଶିକୁଳି ହାତରେ ଝଣ ଝଣ କଲା। ଶ୍ୟାମଳ ଭିତରୁ ଦରଜାରେ ଶିକୁଳି ନଦେଇ ଶୋଇପଡ଼ିଛି। ବର୍ଷାର ବେଗ କମି ନାହିଁ, ଝଡ଼ ତଥାପି ସୁ ସୁ କରଚୁଛି। ନରେନ୍ଦ୍ରର କଣ୍ଠଟା ଶୋଷରେ ଶୁଖିଲା ଶୁଖିଲା ଲାଗୁଛି। ନରେନ୍ଦ୍ର ଘର କୋଣରୁ ପାଣି କଳସୀଟା ଉଠାଇ ଆଣିଲା, ହେଲେ କଳସୀରେ ପାଣି ନାହିଁ। ନରେନ୍ଦ୍ର ହିଂସ୍ର ଭାବରେ ଗୋଟାଏ ଗୋଇଠା ମାରି କଳସୀଟା ବାହାରକୁ ଫିଙ୍ଗିଦେଲା। ମେଘାବ୍ରିଜ୍ ପାଖ 472 ମାଇଲରୁ ଫିସ୍ ପ୍ଲେଟ୍ ଉଠାଇବାର ଦାୟିତ୍ୱ ନେଇ ଆଜିକି 7 ଦିନ ହେଲା ସେ ବୁଲୁଥିଲା ବାହାରେ। ଆଜି ସେ ଦାୟିତ୍ୱ ଶେଷ କରି ସେ ଫେରୁଛି। ଅଥଚ ଶ୍ୟାମଳ କି ବ୍ରୁଟ୍ କଳସୀରେ ଟୋପାଏ ପାଣି ରଖିନାହିଁ, ରାସ୍କେଲ୍। ନରେନ୍ଦ୍ରର ହଠାତ୍ ମନେ ପଡ଼ିଗଲା ନିଜ ସ୍ତ୍ରୀ କଥା। ବିଚାରୀକୁ ସେ ନିଜେ ଜୋର କରି ତଡ଼ି ଦେଇଥିଲା ଦିନେ। ମଞ୍ଜୁ, ମୁଁ ଚାହେଁ ସହକର୍ମିଣୀ, ଶଯ୍ୟା ସଙ୍ଗିନୀ ନୁହେଁ। ମଞ୍ଜୁ କାନ୍ଦି କାନ୍ଦି ଜବାବ ଦେଇଥିଲା, ମୋତେ କ୍ଷମା କର, ଏସବୁ ହେବନି ମୋ ଦ୍ୱାରା। ପିସ୍ତଲ, ଗୁଳି, ବୋମା ଏସବୁ ଦେଖିଲେ ମୋ ଛାତି ଥରି ଉଠେ। ନରେନ୍ଦ୍ର ସେଦିନ ରୁକ୍ଷ କଣ୍ଠରେ ଜବାବ ଦେଇଥିଲା, ଆଗାମୀ ବିପ୍ଳବ ବିରୁଦ୍ଧରେ ତୁମର ହୀନ ଷଡ଼ଯନ୍ତ୍ର ମୁଁ ସହ୍ୟ କରିପାରିବିନି ମଞ୍ଜୁ। ତୁମକୁ ହୁଏତ ଅଣ୍ଡରଗ୍ରାଉଣ୍ଡରେ ଯୋଗ ଦେବାକୁ ପଡ଼ିବ, ନଚେତ୍ ଏଠାରେ ତୁମର ସ୍ଥାନ ନାହିଁ। ବହୁ ଲାଞ୍ଛନା ଉପେକ୍ଷା ମଞ୍ଜୁ ଅନେକ ଦିନ ମୁହଁ ବୁଝି ସହିଛି ସର୍ବଂଶ ମାଟି ପରି, କିନ୍ତୁ ସହିବା ସୀମା ଲଙ୍ଘନ କରିଥିଲା। ଯେଉଁଦିନ ନରେନ୍ଦ୍ର ପ୍ରାୟ ଜୋର ଜବରଦସ୍ତ କରି ମଞ୍ଜୁକୁ ଘରୁ ତଡ଼ି ଦେଇଥିଲା, ସେଦିନ ରାତି ପାହାନ୍ତାକୁ ନରେନ୍ଦ୍ର ଘରକୁ ଫେରିଥିଲା। ମଞ୍ଜୁ ଏ ଅନିୟମିତତା, ଦେହ ପ୍ରତି ଅନାଚାର, ଏମିତି ଆଉ କ'ଣ ଦୀପଦ କଥା କହିବାରୁ ଉପବାସିନୀ ମଞ୍ଜୁ ପ୍ରତି ନରେନ୍ଦ୍ର ସେଦିନ କିପରି ଅସଭ୍ୟ ବର୍ବର ପରି ବ୍ୟବହାର କରିଥିଲା, ଆଜି ସେ କଥା ଭାବିଲେ ବାସ୍ତବିକ ଲଜ୍ଜା ଲାଗେ। ତାପରେ ମଞ୍ଜୁ ତା ବାପ ଘରକୁ ଚାଲିଯାଇଥିଲା କୌଣସି ପ୍ରତିବାଦ ନ କରି। ନରେନ୍ଦ୍ରର ଶ୍ୱଶୁର ନୟନପୁର ଗୁଡ଼ ଚ୍ୟାଟ୍ରେ ଜଣେ କିରାନୀ।
ସେହି ନୟନପୁରରୁ କିଛିଦିନ ପରେ ନରେନ୍ଦ୍ର କେବଳ ଚିଠିରେ ଜାଣିଥିଲା ଗୋଟିଏ କନ୍ୟା ସନ୍ତାନର ଜନ୍ମ କଥା। ମାତ୍ର ସେ କେବେ ଭୁଲରେ ସୁଦ୍ଧା ସେସବୁ କଥା ମନରେ ସ୍ଥାନ ଦେଇନାହିଁ। ମଞ୍ଜୁ କଥା ସେ ଭୁଲିଯାଇଛି ଅନେକ ଦିନ, କିନ୍ତୁ ଦିନେ ଦିନେ ଏମିତି ଅସହାୟ ଅତ୍ୟାଚାରିତ ମୁହୂର୍ତ୍ତରେ ମନେ ପଡ଼ିଯାଏ ସେବା ମହି ମଞ୍ଜୁ କଥା। ମନଟା ତାର ଅସ୍ୱାଭାବିକ ଭାବରେ ଆଦ୍ର ହୋଇଯାଏ। ଇଚ୍ଛା ହୁଏ ଏ ନାଗବନ୍ଧନରୁ ମୁକ୍ତି ପାଇ କେଉଁଠି ବିପୁଳ ପୃଥିବୀର କେଉଁ ନାମହୀନ ସଂକୀର୍ଣ୍ଣ କୋଣରେ ଛୁଟିର ଦୀର୍ଘଶ୍ୱାସଟିଏ ମାରିବା ପାଇଁ। ସେ ମଧ୍ୟ ଅତୀତର ସବୁ ଦୁର୍ଘଟଣା ପାଇଁ ଅନୁତାପ କରି ମଞ୍ଜୁ ପାଖକୁ ଫେରିଆସିବା ଲାଗି ଚିଠି ଲେଖିବାର ଚେଷ୍ଟା କେତେବାର କରିଛି, ମାତ୍ର ସେଥିରେ ବାଧା ଦେଇଛି ତାର ପୌରୁଷ ଓ ଅଭିମାନ। ଶ୍ୟାମଳ ଉଠି ବସିଲା। ନରେନ୍ଦ୍ରକୁ ନୀରବ ଦେଖି ଶ୍ୟାମଳ ପଚାରିଲା, କେତେବେଳେ ଫେରିଲୁ? ନରେନ୍ଦ୍ର ବାସ୍ତବତା ଭିତରକୁ ଫେରିଆସି ଶାନ୍ତ କଣ୍ଠରେ ଜବାବ ଦେଲା, ମେଘାବ୍ରିଜ 472 ମାଇଲ ପୋଷ୍ଟ ପାଖରୁ 6 ଫିସ୍ ପ୍ଲେଟ୍ ଉଠାଇ ଦେଇ ଫିଙ୍ଗି ଦେଇଛି ମେଘା ଭିତରକୁ। 5 ଡାଉନ୍ ମସୁଦଗଡ଼ରେ ଆରାଇଭାଲ 2:57। ଶ୍ୟାମଳ ଆନନ୍ଦରେ ଗୋଟିଏ ଅସ୍ଫୁଟ ଚିତ୍କାର କରି କହିଲା, ସେଥିରେ ଆଜି ନେତା ସାହେବ ଆସୁଛନ୍ତି, କାଲି ଏଠି ଶ୍ରମିକ ସଭାରେ ଭାଷଣ ଦେବା ପାଇଁ। ବିପ୍ଳବର ଐତିହାସିକ ଭୂମିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଶାସ୍ତି କି ଭୀଷଣ, ନେତା ସାହେବ ଠିକ୍ ବୁଝିଯିବେ ଏଥର। ଜାଣ ନରେନ୍ଦ୍ର, କେତେ କଷ୍ଟରେ ଦେହର ବିନ୍ଦୁ ବିନ୍ଦୁ ଝାଳ ସାଙ୍ଗରେ ରକ୍ତ ମିଶାଇ ମୁଁ ଏ ଶ୍ରମିକ ୟୁନିୟନ ଗଢ଼ିଥିଲି ଏଠି, କିନ୍ତୁ ମିଲ୍ ମାଲିକ ପୁଞ୍ଜିପତିମାନଙ୍କର ଦଲାଲି କରି ବିପ୍ଳବକୁ ଭ୍ରଷ୍ଟ କରିବା ପାଇଁ ସେମାନେ ଆସିଥିଲେ ଆଉ ଗୋଟିଏ ସମାନ୍ତରଳ ଅନୁଷ୍ଠାନ କରିବା ପାଇଁ। ୱେଲ୍ ଡନ୍ ନରେନ୍ଦ୍ର, ୱେଲ୍ ଡନ୍। ନରେନ୍ଦ୍ର କ୍ଳାନ୍ତ ଭାବରେ ଖଣ୍ଡେ କାନଭାସ ଖଟିଆ ଉପରେ ସେହି ଭିଜା ଲୁଗା ଜାମା ପିନ୍ଧି ଗଡ଼ି ପଡ଼ିଲା। ମୁଣ୍ଡ ଉପରେ ସେଲ୍ଫରେ ଟାଇମ୍ ପିସ୍ରେ ବାଜିଲାଣି 2:30, ଆଉ ମାତ୍ର 27 ମିନିଟ୍। ନରେନ୍ଦ୍ର ଖଟ ଛାଡ଼ି ଅସ୍ଥିର ଭାବରେ ଘର ଭିତରେ ଏପାଖ ସେପାଖ ହେବାକୁ ଲାଗିଲା। ବାହାରେ ଝଡ଼ ବର୍ଷାର ଅଶାନ୍ତ କଳରୋଳ। ଶ୍ୟାମଳ ମଧ୍ୟ ବିଛଣା ଛାଡ଼ି ଉଠି ବସିଲାଣି। ନରେନ୍ଦ୍ର ରାକ୍ଷୀ ପଡ଼ିଲା ଟେବୁଲ ଉପରେ କେତେ ଖଣ୍ଡ ଚିଠି ଉପରେ, ନରେନ୍ଦ୍ର ଠିକଣାର ଚିଠି। ଶ୍ୟାମଳ କହିଲା, ତମେ ଯିବା ପରେ ସେ ଚିଠି ଖଣ୍ଡେ 2 ଖଣ୍ଡ ତମ ନାଁରେ ଆସିଥିଲା। ନରେନ୍ଦ୍ର ଲଣ୍ଠନର ଧୂଆଁଳିଆ ଆଲୁଅରେ ଚିଠିଗୁଡ଼ାକ ଉପରେ ଆଖି ବୁଲାଉ ବୁଲାଉ ଖଣ୍ଡେ ଲଫାପା ଉପରେ ଦେଖିଲା ମଞ୍ଜୁର ହସ୍ତାକ୍ଷର। ଲଣ୍ଠନଟା ତେଜି ଦେଇ ଅସ୍ଥିର ଭାବରେ ନରେନ୍ଦ୍ର ମଞ୍ଜୁର ଚିଠିଟା ପଢ଼ିଲା। ମଞ୍ଜୁ ଲେଖିଛି, ଅନେକ ଦିନ ପରେ ଲେଖିଛି, କାନ୍ଦି କାନ୍ଦି ଲେଖିଛି। ନରେନ୍ଦ୍ର ତାକୁ ପାଦରେ ଠେଲି ଦେଇ ଉପଛେ, କିନ୍ତୁ ତାର ସ୍ଥାନ ନରେନ୍ଦ୍ରର ପାଦ ତଳେ। ମନୀଷା, ମନିକୁ 3 ବର୍ଷ ହେଲାଣି, ମଞ୍ଜୁ ଫେରି ଆସୁଛି, ସାଙ୍ଗରେ ମନୀଷା। ନରେନ୍ଦ୍ର ଆଖି 2 ଭଲ କରି ମଳି ଲଣ୍ଠନଟା ତେଜି ଦେଇ ପଢ଼ିଲା। ମଞ୍ଜୁ ଶେଷରେ ଲେଖିଛି, ନୟନପୁର ଏକ୍ସପ୍ରେସ୍ରେ 25 ତାରିଖ ଦିନ ମୁଁ ମନିକୁ ସାଙ୍ଗରେ ଧରି ଯାଉଛି, ତମେ ମୋରାଣାଟି ଷ୍ଟେସନକୁ ଆସିଥିବ ନିଶ୍ଚୟ। ନରେନ୍ଦ୍ର ହାତରୁ ଚିଠିଟା ଖସି ପଡ଼ିଲା। ପାଗଳ ପରି ସେ ଧାଇଁଗଲା କାନ୍ଥ କ୍ୟାଲେଣ୍ଡର ପାଖକୁ। ଆଜି ତ 25 ତାରିଖ, ଆଜି ମଞ୍ଜୁ ଆସୁଥିବ ନୟନପୁର ଏକ୍ସପ୍ରେସ୍ରେ, ସାଙ୍ଗରେ ମନୀଷା। ଘଣ୍ଟାରେ 2:35। ନରେନ୍ଦ୍ର ପାଗଳ ପରି ବାହାରକୁ ଛୁଟି ପଳାଇଲା। ଝଡ଼ର ଗର୍ଜନ, ଚାହିଁ ଚାହିଁ ବର୍ଷା, ଅଚାନକ ବର୍ଷା। ଆକାଶ ଆଜି ମନ ଭରି କାନ୍ଦୁଛି, ହେଲେ ଉପାୟ କ'ଣ? ଆଉ ମାତ୍ର 22 ମିନିଟ୍। ବିନ୍ଦିଆ କୁଡ଼ିଆରେ ଆଲୁଅ ନାହିଁ, କମଳୀର ମା ହୁଏତ ଫେରି ଆସିଲାଣି। ନରେନ୍ଦ୍ର ପୁଣି ସେଲ୍ ଭିତରକୁ ପଶି ଆସିଲା। 2:45, ଆଉ 12 ମିନିଟ୍ ବାକି। ଶ୍ୟାମଳ କହିଲା, ନରେନ୍ଦ୍ର, କାଲି ଆମକୁ ଗୋଟେ ବଡ଼ ଧରଣର ଶ୍ରମିକ ସଭା ଆୟୋଜନ କରିବାକୁ ପଡ଼ିବ, କ'ଣ କହୁଛ? 2:47, ଆଉ 10 ମିନିଟ୍ ବାକି। ନରେନ୍ଦ୍ର ମୁହଁ ମାଡ଼ି କାନଭାସ ଖଟ ଉପରେ ପଡ଼ିଗଲା। ନୟନପୁର ଏକ୍ସପ୍ରେସ୍ ନରେନ୍ଦ୍ରର ମୁଣ୍ଡ ଭିତରେ ଯେମିତି ଛୁଟି ଚାଲିଛି, ଘଣ୍ଟାକୁ 80 ମାଇଲ ବେଗରେ। ନିର୍ମମ, ନିଷ୍କରୁଣ ଆଉ
निष्ठुरा।